ମନ୍ଦିରର ଗର୍ଭଗୃହରେ ଅଭିନେତାଙ୍କ ଫଟୋ। ହତ୍ୟା ମାମଲାରେ ଅଭିଯୁକ୍ତ ଥିବା କନ୍ନଡ ଅଭିନେତା ଦର୍ଶନ ଥୁଗୁଦୀପାଙ୍କର ଫଟୋ ରଖି ପୂଜା କଲେ ପୂଜାରୀ। ବିବାଦ ବଢ଼ିବାରୁ ହେଲେ ନିଲମ୍ବନ। ଏଭଳି କିଛି ଦେଖିବାକୁ ମିଳିଛି କର୍ଣ୍ଣାଟକ ବଲ୍ଲାରୀ ଜିଲ୍ଲାର କୁରୁଗୋଡ଼ୁରେ ଥିବା ପ୍ରସିଦ୍ଧ ଡୋଡା ବାସବେଶ୍ୱର ମନ୍ଦିରରେ। ଘଟଣାଟି ଅମାବାସ୍ୟା ଦିନ ଘଟିଥିଲା। ପୂଜାରୀ ମଲ୍ଲିକାର୍ଜୁନ ସ୍ୱାମୀ ମନ୍ଦିରର ଗର୍ଭଗୃହରେ ମୁଖ୍ୟ ଦେବତାଙ୍କ ସାମ୍ନାରେ ଦର୍ଶନଙ୍କର ବିଭିନ୍ନ ମୁଦ୍ରାର ଫଟୋ ରଖିଥିଲେ। ସେଠାରେ ସେ ସ୍ୱତନ୍ତ୍ର ପୂଜା ବି କରିଥିଲେ। ତାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଆପତ୍ତି କରିଥିଲେ। ସୋମବାର ସୋସିଆଲ ମିଡିଆରେ ସେ ସମ୍ପର୍କିତ ଫଟୋ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ବିବାଦ ବଢ଼ିଥିଲା। କିଛି ଲୋକ ଦେବଦତ୍ତର ବିଭାଗ ଅଧୀନରେ ଆସୁଥିବା ଏହି ମନ୍ଦିରରେ ଜଣେ ହତ୍ୟା ଅଭିଯୁକ୍ତଙ୍କ ଫଟୋ ରଖି ପୂଜା କରାଯିବା ଉଚିତ କି ବୋଲି ପ୍ରଶ୍ନ କରିଥିଲେ। ପୂଜାରୀଙ୍କର ଏଭଳି ପଦକ୍ଷେପ ଦ୍ୱାରା ମନ୍ଦିରର ପବିତ୍ରତା ନଷ୍ଟ ହେବା ସହିତ ଶ୍ରଦ୍ଧାଳୁଙ୍କ ଭାବନା ପ୍ରଭାବିତ ହୋଇଥିବା ସେମାନେ ଦର୍ଶାଇଥିଲେ। ଏହାପରେ ପୂଜାରୀଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ଘଟଣାର ତଦନ୍ତ ଲାଗି ଦେବଦତ୍ତର ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି ଚିତ୍ରଦୁର୍ଗ ଜିଲ୍ଲାର ରେଣୁକା ସ୍ୱାମୀଙ୍କ ହତ୍ୟା ମାମଲାରେ ଅଭିନେତା ଦର୍ଶନ ଏବେ ଜେଲ୍ରେ ଅଛନ୍ତି। ଜୁନ୍ 11ରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ହେବା ସତ୍ତ୍ୱେ ପ୍ରଶଂସକମାନଙ୍କର ତାଙ୍କ ପ୍ରତି ଭଲ ପାଇବା କମି ନାହିଁ। ସେମାନେ ତାଙ୍କୁ ବିଭିନ୍ନ ମାଧ୍ୟମରେ ସମର୍ଥନ ଜଣାଇ ଆସୁଛନ୍ତି। କିଛି ଲୋକ ସେମାନଙ୍କ ପିଲାଙ୍କୁ କଏଦୀ ବେଶ କରାଇ ତାର ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଆଉ କିଛି ଲୋକ ଦର୍ଶନଙ୍କ କଏଦୀ ନମ୍ବରକୁ ନିଜ ବାଇକ୍ରେ ଲଗାଉଛନ୍ତି। କିଛି ପ୍ରଶଂସକ ତାଙ୍କ ସମର୍ଥନରେ ଟାଟୁ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।